ଜୟ ଜଗନ୍ନାଥ। ମୁଁ କିଏ? ଏହି ଶରୀର ନା ଏହା ଭିତରେ ବସିଥିବା ଆତ୍ମା? ମୋ ଜୀବନରେ ଯାହା ଘଟୁଛି ସେ କେବଳ ସବୁ ମୋର ଭାଗ୍ୟ ନା ମୋ ଜୀବନର କର୍ମର ଫଳ? ଯଦି ଜୀବନ ଏକ ବିଦ୍ୟାଳୟ, ତେବେ ଏହାର ଶିକ୍ଷକ କିଏ? ଆଉ ମୋର ପ୍ରକୃତ ବନ୍ଧୁ କିଏ? ଏହି ପ୍ରଶ୍ନଗୁଡ଼ିକ ଯେଦିନ ମୋର ମନକୁ ସ୍ପର୍ଶ କଲା, ସେହିଦିନ ଜନ୍ମ ନେଲା ଏହି ସ୍ୱରଚିତ କବିତା। ଆସନ୍ତୁ, କବିତାର ପ୍ରତ୍ୟେକ ପଦ ମାଧ୍ୟମରେ ଆତ୍ମା, କର୍ମ, ଜ୍ଞାନ ଓ ମୁକ୍ତିର ପଥକୁ ବୁଝିବା। ନମସ୍କାର, ଆପଣ ଦେଖୁଛନ୍ତି ଆସ ଆମେ ଭାବିବା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ବିଷୟ ପ୍ରକୃତ ବନ୍ଧୁ। ପାରିଛି ମୁଁ ଜାଣି, ଆରେ ଆତ୍ମା ମଣି, ତୋହର ଦୁଇଟି ବନ୍ଧୁ। ଗୋଟିଏ ସେ ଜ୍ଞାନ, କରମଟି ଆନ, ଏଣେ ତେଣେ ମନ ବାନ୍ଧୁ। ଶରୀର ଓ ମନ, ଚିତ୍ତ ବୁଦ୍ଧି ପୁଣ, ମାଧ୍ୟମ ଏ ଦୁଇ ପାଇଁ। ସବୁ ଘଟଣାରୁ ତୁ କେବଳ ଧରୁ ଏ ଦୁଇକୁ ମୋର ଭାଇ। ଆମ୍ବର ଟାକୁଆ ମାଟିରେ ପୋତିଲେ ଆମ୍ବ ଗଛଟିଏ ହୁଏ। ସମୟ ଆସିଲେ ସେହି ଗଛ ପୁଣି ପ୍ରଚୁର ଆମ୍ବ ଫଳାଏ। ମାଧ୍ୟମଙ୍କ ଦ୍ୱାରା ଯାକିଛି କରୁଛୁ, କର୍ମ ବୀଜ ହିଁ ପୋତୁଛୁ। ଠିକ୍ ସମୟରେ ବିଭୁଠାରୁ ତୁରେ ଫଳକୁ ପୁଣି ଲଭୁଛୁ। ସେତେବେଳେ ପୁଣି ସେ ଫଳର ପାଇଁ ଅନ୍ୟଠି ଲଦିକି ଦୋଷ। ନୂଆ କର୍ମଟିଏ କରିଦେଇ ପାଉ ଭବରେ ଘୂରିବା ରସ। ଫଳକୁ ପାଇକି କର୍ମଫଳ ବୋଲି ଗ୍ରହଣ କରିବୁ ଯେବେ, ପ୍ରକୃତ ଜ୍ଞାନ ତ ହୋଇଲା ଜାଣିବୁ, ଭବକୁ ଛାଡ଼ିବୁ ତେବେ। ଏଭବରେ ଦୁଇ ପ୍ରକାରର ଆତ୍ମା ଜନମ ହୁଅନ୍ତି କାଳେ। ଜଣେ ଆସେ ନିଜ ଫଳକୁ ପାଇକି ଜ୍ଞାନକୁ ବୁଝିବ ବଳେ। ଆଉ ଏକ ଆତ୍ମା ମାର୍ଗଦର୍ଶକ ସେ, ବିଭୁଙ୍କ ଇଚ୍ଛାରେ ଆସେ। ଜ୍ଞାନ ଲଭିବାର ଉପାୟକୁ ସିଏ ବୁଝାଏ ଅତି ସରସେ। ଜ୍ଞାନ ହେଲେ ଯାଇ ମୁକତି ପାଇବୁ, ନହେଲେ ଘୂରି ବୁଲିବୁ। ଏଥିପାଇଁ ଯାହା ଘଟୁଛି ଜୀବନେ ଶିଖିବା ପାଇଁ ଜାଣିବୁ। କର୍ମ ବନ୍ଧନକୁ କର୍ମରେ କାଟିବୁ, ବୁଝିକି ଯେବେ କରିବୁ। ବୁଝିଲେ ହିଁ ଜ୍ଞାନ ହେଲା ବୋଲି ଜାଣ, ତାପରେ ତରିବୁ ଭବୁ। ଏହି ଜ୍ଞାନ କର୍ମ ଏକା ତୋର ବନ୍ଧୁ, ବନ୍ଧୁତା ସ୍ୱୀକାର କରେ। ଜୀବନ ଜୀଇଁବା ଆନନ୍ଦକୁ ତଦା ପାଇବୁ ସବୁ ପ୍ରକାରେ, ପାଇବୁ ସବୁ ପ୍ରକାରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବା, କମେଣ୍ଟ କରିବା ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।